ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଗୁଡ଼ଫେଲା ବ୍ଲକ ଜାମୁଟ ପଞ୍ଚାୟତର ଏକ ଆଦିବାସୀ ସମ୍ପ୍ରଦାୟ ବସବାସ କରୁଥିବା ଠେଲକୋଭେଲା ଗାଁ। ଏହି ଗାଁରେ 19 ପରିବାର କାହିଁ ଆବାହନ କାଳରୁ ବସବାସ କରି ଆସୁଛନ୍ତି। ଏ ଗାଁକୁ ସରକାରୀ ଯୋଜନାମାନ ଅପହଞ୍ଚ ହୋଇପଡ଼ିଛି। ତନ୍ମଧ୍ୟରୁ ସ୍ୱାସ୍ଥ୍ୟ ଏବଂ ପରିମଳକୁ ନେଇ ଯେଉଁ ଗାଁ କଲ୍ୟାଣ ସମିତି ଗଠନ କରି ପ୍ରତିବର୍ଷ 10,000 ଟଙ୍କା ଗାଁ ଫଣ୍ଡକୁ ଦିଆଯାଏ, ସେ ଉପରେ ଆସନ୍ତୁ ପଚାରି ବୁଝିବା। ତ ଇନେ ଅଙ୍ଗନବାଡ଼ି ଦିଦି ଡେଲି ଆସୁଛନ୍, ଛୁଆମାନଙ୍କୁ ଦେଖୁଛନ୍? ମାନେ ଯେନ୍ ପ୍ରଥମରୁ ବର୍ଷେରୁ 3 ବରଷ ତକ ଛୁଆମାନଙ୍କୁ ଯେନ୍ ପ୍ରକାର ଯେନ୍ ଖାଦ୍ୟ ଫାଦ୍ୟ ଦେବାର କଥା, ଏଇଟା ନା ସବୁ ଦିଆଦି କରୁଛନ୍? ତମର ଗାଁରେ ଅଙ୍ଗନବାଡ଼ି ଦିଦି ଅଛନ୍? କେନ୍ ଗାଁରେ ଅଛନ୍? କେବେ କେବେ ଆସନ୍? ହେନ୍ତା କେତେ ଦିନେ କାଣା ହେନ୍ତା? 4 ମାସେ 5 ମାସେ ହେନ୍ତା। ଗାଁ କଲ୍ୟାଣ ସମିତି ଅଛି, ଗାଁ କଲ୍ୟାଣ ସମିତିର ତୁମେ କାଣା ମେମ୍ବର ଫେମ୍ବର ଅଛ? ତ ଏଠାନେ 10,000 ଲେଖାନ୍ ବର୍ଷକ ଆସି, ତ ସେଟା ଖର୍ଚ୍ଚା ବାର୍ତ୍ତା କେନ୍ଦ୍ରରେ କରସନ୍ କାଣା କିଛି ଜାଣିଛ? ମାନେ ଆମର ଢେକିଆ କଲ୍ ପାଖେ ଯେନ୍ ସଫା କରବାରଟା, DDT ଗୁଣ ଦେବାରଟା, ଏଇଟା ମାନେ କିଛି କରୁଛନ୍? ଗାଁ କଲ୍ୟାଣ ସମିତିର ମୁଖ୍ୟ ଲକ୍ଷ୍ୟ ହେଲା ଗାଁକୁ କେମିତି ପରିମଳ ଏବଂ ସ୍ୱାସ୍ଥ୍ୟ ଉପରେ ଠିକ୍ ଭାବେ ପରିଚାଳନା କରିବା। ପ୍ରତି ମାସ ଏଇ ଗାଁ କଲ୍ୟାଣ ସମିତି ବସିଥାଏ ଏବଂ ଗାଁର ଏଇ ସ୍ୱାସ୍ଥ୍ୟ ଏବଂ ପରିମଳ ଉପରେ ଆଲୋଚନା କରି ତାର ସମସ୍ୟା ସମାଧାନ କରିଥାଏ। ଗାଁରେ ଗାଁ କଲ୍ୟାଣ ସମିତି ଅଛେ? ହଁ ଅଛି। ତ ତୁମେ ସେଥିରେ କାଣା ଜଣ ସଦସ୍ୟ ଅଛ? ନାଇଁ ଯେ, ମୁଁ ମେମ୍ବର ଅଛି। ଇନେ ଯେନ୍ ଗାଁ କଲ୍ୟାଣ ସମିତି ବର୍ଷକ ଯେନ୍ 10,000 ଟଙ୍କା ଆସୁଛେ, ସେ ହିସାବରେ ଅଙ୍ଗନବାଡ଼ି ଦିଦି କାଣା ଠିକ୍ ହିସାବରେ ସଫା ସୁତୁରା ଏଟା ସବୁ କରୁଛନ୍? ପ୍ରତିବର୍ଷ NRHM ପକ୍ଷରୁ 10,000 ଟଙ୍କା ଗାଁ କଲ୍ୟାଣ ସମିତିକୁ ଦିଆଯାଇଥାଏ। ମାତ୍ର ଠେଲକୋଭେଲା ଗାଁରେ ଏଇ 10,000 ଟଙ୍କା ଆସୁଥିଲେ ମଧ୍ୟ କେଉଁଠି ନା କେଉଁଠି ତାର ବାଟମରାଣ ହେଉଛି, କେହି ଜାଣୁନାହାନ୍ତି। ଅଭିଯୋଗ ହେଉଛି ସେଠାନେ ଆପଣ 2 ମାସ 3 ମାସ ଥରେ ଯାଉଛନ୍ତି ବୋଲିକରି? 2 ମାସ 3 ମାସ ତ ଥରେ ନେଇ ଯିବାର ଆଜ୍ଞା, ଓଜନ ଏଇଟା ଭେଚେଣ୍ଡି ହେଲେ ତ କହି ଯାଉଛୁ, ଭ୍ୟାକ୍ସିନ୍ ହେଲେ ତ କହି ଯାଉଛୁ, ମାସକ 2 ଥର ଯିବାର ହେଉଛି। ଗାଁ କଲ୍ୟାଣ ହେଟା ବେଲେ ନି ଯିବାର ବେଲେ କହିବେ, 2 ମାସ ହେଲା ନା ନି କରବା। ତେବେ ସମସ୍ତ ଦର୍ଶକଙ୍କୁ ଅନୁରୋଧ, ଗାଁ କଲ୍ୟାଣ ସମିତିର ଜିଲ୍ଲା ସଂଯୋଜକ ଅଧିକାରୀ ହେମନ୍ତ କୁମାର ନାଗ ତାଙ୍କର ମୋବାଇଲ ନମ୍ବର 9439998509 ଫୋନ୍ କରି କେମିତି ଏଇ ଗାଁ କଲ୍ୟାଣ ସମିତିକୁ ଆସୁଥିବା 10,000 ଟଙ୍କା ଠିକ୍ ବିନିଯୋଗ ହୋଇପାରିବ, ସେ ଉପରେ ଚାପ ପକାନ୍ତୁ। ମୁଁ ସତ୍ୟବନ୍ଛୋର, ଓଡ଼ିଶା, ବଲାଙ୍ଗୀର ଜିଲ୍ଲା, ଇଣ୍ଡିଆ ଅନହର୍ଡ଼ ପାଇଁ।